ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ପି ଏସ୍ ଓଡ଼ିଆ ଟିଭିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଏବେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କାକୁ ନେଇ ଆସିଗଲା ଆଉ ଏକ ନୂଆ ଅପଡେଟ୍। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ପଞ୍ଚମ କିସ୍ତିର ଟଙ୍କାଟି ପାଇନାହୁଁ ଆଉ ଷଷ୍ଠ କିସ୍ତିର ପଇସାକୁ ଅପେକ୍ଷା କରିଛନ୍ତି, ଯାଇକି ଆପଣମାନେ ଏହି ତୁରନ୍ତ କାମଟିକୁ କରିଦିଅନ୍ତୁ। ତାପରେ ଆପଣଙ୍କ ଆକାଉଣ୍ଟକୁ ପଞ୍ଚମ କିସ୍ତି ଟଙ୍କା ଆସିଯିବ ଏବଂ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ମଧ୍ୟରେ କାଳିଆର ଷଷ୍ଠ କିସ୍ତି ମିଳିବାକୁ ଯାଉଛି। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ସବୁ ଇନଫର୍ମେସନ୍ ଜାଣିବା, କିଭଳି ଆପଣମାନେ ଏହି ଦୁଇଟି କାମ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କହି ରଖୁଛୁ, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ପାଇନାହିଁ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଛୋଟିଆ ଅନୁରୋଧ କି ଆମର ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ କରିଦିଅନ୍ତୁ। ସର୍ବପ୍ରଥମେ ଫ୍ରେଣ୍ଡସ୍, କାଳିଆ ଯୋଜନାର ପଞ୍ଚମ କିସ୍ତି ପାଇନାହାନ୍ତି, ଆପଣ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣଙ୍କ ଡକୁମେଣ୍ଟ ବି ଅପଲୋଡ଼ କରିପାରିବେ କିମ୍ବା ଆପଣ କୌଣସି ଜନସେବା କେନ୍ଦ୍ରକୁ ଯାଇକି ଡକୁମେଣ୍ଟ ଅପଲୋଡ଼ କରିବା ସହିତ ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ମଧ୍ୟ କରିଦିଅନ୍ତୁ, ଯାହାକି ଇ କେୱାଇସି। କାଳିଆର ଇ କେୱାଇସିଟି ମଧ୍ୟ କରିନିଅନ୍ତୁ, ଯାହାଫଳରେ କି ଫ୍ରେଣ୍ଡସ୍, ଆପଣଙ୍କ ପଞ୍ଚମ କିସ୍ତିର ଟଙ୍କାଟି ପଡ଼ିଯିବ ଏବଂ ଷଷ୍ଠ କିସ୍ତି ଟଙ୍କା ମଧ୍ୟ ବନ୍ଦ ହେବ ନାହିଁ। ଏହା ଥିଲା ଫ୍ରେଣ୍ଡସ୍, କାଳିଆ ଯୋଜନାର ନ୍ୟୁ ଅପଡେଟ୍।